ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ମୁଁ ସୁଜାତା ପ୍ରିୟଦର୍ଶିନୀ। ଏଇ 1990 ମସିହା ବ୍ୟାଚ୍ର ଆମେ ସମସ୍ତେ ସାଙ୍ଗମାନେ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର ବିଦ୍ୟାଳୟର ଝୁନଝୁନାଲା ବିଦ୍ୟାପୀଠରେ ଅନୁଷ୍ଠିତ ହେବାକୁ ଯାଉଛି ଆଉ ହେଉଛି ମଧ୍ୟ। ଏଇଟା ସବୁ ବର୍ଷ ଚାଲି ରହିଛି। 1993 ମସିହାରୁ ଏଇ ପ୍ରୋଗ୍ରାମଟା ଆମର ଜାରି ରଖିଛୁ। ଆମେ ସବୁ ସାଙ୍ଗମାନେ ସମସ୍ତେ ଆମେ ଏକାଠି ଏଇଠି ହଉ। ଆଉ ଏଇଟା ଗୋଟେ ସମସ୍ତେ ଆମେ କେତେ ବାଧାବିଘ୍ନ ଭିତରେ ଗତି କରୁଛେ, କିନ୍ତୁ ତା ଫଳରେ ସବୁ ବିପଦକୁ ଆମେ ସବୁ ପଛରେ ପକାଇ ଦେଇ ଆମେ ଏଇ ସ୍ଥାନରେ ସବୁ ଏକଜୁଟ ହେଇଛୁ। ସମସ୍ତଙ୍କ ମାନେ ବନ୍ଧୁବର୍ଗମାନଙ୍କୁ ନେଇକି ଆମେ ଆଜି ସମାରୋହରେ ଏକଜୁଟ ହେଇଛୁ, ତାହା ଆମେ ଜୀବନରେ ଭୁଲି ପାରିବୁ ନାହିଁ। ଆଉ ଏଇ କାର୍ଯ୍ୟକ୍ରମ ଆମେ ଆସନ୍ତା ବର୍ଷ ଆମେ ଜାରି ରଖିବୁ, ସବୁ ବର୍ଷ ଜାରି ରଖିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କୁ ଏଠାରେ ଏକଜୁଟ ହେବା ପାଇଁ ଆମେ ଆଜିର ସମସ୍ତଙ୍କୁ ଆମେ ଆପଣଙ୍କର ପିଲାଦିନର ବନ୍ଧୁଙ୍କୁ ଦେଖି ଆଜି କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛୁ, ଯୋଉଟାକି ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୁଁ କ'ଣ କାହାକୁ କହିବି, ମୁଁ ନିଜକୁ ଜାଣି ବି ପାରୁନାହିଁ। ମୁଁ ମାନେ ମୋ ସାଙ୍ଗମାନଙ୍କୁ ଦେଖି ଭାବୁଛି, କ'ଣ ଆଜି ଆମେ କେମିତି ଥିଲୁ ଆଉ ଆଜି କେମିତି ଆମେ ଅବସ୍ଥାରେ ଗତି କରୁଛୁ। ମୁଁ କୋଉ କ୍ଲାସରେ ପାଠ ପଢୁଥିଲି, କୋଉ ଶ୍ରେଣୀରେ ପଢୁଥିଲି, କେମିତି ଆମେ ଖେଳୁଥିଲୁ, ସବୁ ମନେ ପକାଇ ଆଜି ମୁଁ ଭାବୁଛି କ'ଣ ମୋ ସାଙ୍ଗମାନେ ମୋତେ ଆଜି ଭାବୁଛନ୍ତି। ମୋତେ ବି ମୋ ସାଙ୍ଗମାନେ ଏତେ ମନେ ପକାଉଛନ୍ତି, ମୁଁ ନିଜକୁ କହିପାରୁନି। ମୁଁ ଯଦି କାହାକୁ ନ ଚିହ୍ନିପାରେ, ସେମାନେ ମୋତେ କହୁଛନ୍ତି, ତୁ ମାନେ ତୁ ତତେ ଚିହ୍ନି ପାରୁଛୁ, ଆମେ ତୁ ବୁଝିପାରୁଛୁ, ଆମକୁ ଜାଣିପାରୁଛୁ ଟି ମୁଁ ଆମେ କେମିତି କ୍ଲାସରେ ଖେଳୁଥିଲେ, ତୁ କେମିତି କ୍ଲାସରେ କରୁଥିଲୁ, କେମିତି ଖେଳୁଥିଲୁ। ମୁଁ କହିଲି, ହଁ, ସବୁ କଥା ମୋର ମନେ ଅଛି ଆଉ ସେଇଟାକୁ ବି ଭୁଲି ବି ପାରିବିନି। Thank you. ଆପଣଙ୍କ ପରିଚୟ? ମୁଁ ସୁରେଶ ଷଡ଼ଙ୍ଗୀ। ଝୁନଝୁନବାଲା 90 ମସିହା ବ୍ୟାଚ୍ର ଆମେମାନେ ବନ୍ଧୁମାନେ ସବୁ ବନ୍ଧୁ ମିଳନର ଏଇ ଯେଉଁ ମହାମିଳନ, ଏ ମହାମିଳନରେ ବାରଙ୍ଗ ଅଞ୍ଚଳରେ ଏଇଭଳି ଭାବେ ବହୁତ କମ୍ ଲୋକ କରିପାରନ୍ତି। ତ ଆମ ବନ୍ଧୁମାନେ ଆମେ ଏକଜୁଟ ହେବାର ଇଏ ଯେଉଁ ସୁଯୋଗ ଆମମାନଙ୍କୁ ମିଳିଛି, ଆଉ ଏଇ ଯେଉଁ ଆମେ 15 20 ବର୍ଷ ତଳ, 25 ବର୍ଷ ତଳର କଥାକୁ ଆମେ ଅନୁଭବ କରୁଛୁ। 35 ବର୍ଷ ତଳର କଥାକୁ ଆମେ ମାନେ ମାନେ ମନେ ପକାଇ ଦେଉଛୁ। ସେଇ ଛୋଟବେଳର ଯେଉଁ ମନ, ଆମମାନେ ଯେଉଁ ଏଇ ବୟସରେ ହେଉଛୁ, ଆମ ପିଲାମାନେ ବି ବଡ଼ ହେଇଗଲେଣି। ଆମ ପିଲାମାନେ ବହୁତ ବଡ଼ ବଡ଼ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗଲେଣି। କିଛି ପିଲାମାନଙ୍କର ମାନେ ପଢ଼େଇବା ମାନେ ବିବାହ ବି ହେଇଗଲାଣି। କିନ୍ତୁ ଗୋଟେ କଥା ହେଉଛି, ଏଇ ଯେଉଁ ମହାମିଳନ, ଏଇ ଯେଉଁ ଆମ ପରିବେଶରେ ଏଥିରେ ଏଇ ଯେଉଁ ଖୁସି ଓ ଯେଉଁ ଆନନ୍ଦ ଅଛି, ଆମେ ମାନେ ଏ ଆନନ୍ଦର ଅନୁଭୂତି କେଉଁଠି ବି କରିପାରୁନି। ମାନେ ଯେତେ ବାହାଘର ଭୋଜି ଯାଉ, ଯେଉଁଠିକି ଯାଉ, ଏ ଆନନ୍ଦ ଆଉ ଏଇ ଯେଉଁ ଛୋଟବେଳର ସ୍ମୃତିକୁ ଆମେ ମାନେ ମନେ ପକେଇକି ଏଇ ଆନନ୍ଦ ଅନୁଭବ କରୁଛୁ। ଏ ଆନନ୍ଦ ଆମେ ସବୁବେଳେ ପାଇଁ ଆମେ ପ୍ରତିବର୍ଷ ବି ଏଇଭଳି ଭାବେ ଆୟୋଜନ କରିବୁ ଆଉ ସମସ୍ତଙ୍କୁ ଏକଜୁଟ କରିବାର ପ୍ରୟାସ ଆମମାନଙ୍କର ଜାରି ରହିବ। ହଁ। ମୁଁ ଅଜୟ କୁମାର ମହାରଣା, 1990 ବ୍ୟାଚ୍ ଝୁନଝୁନୱାଲା ସ୍କୁଲର ଛାତ୍ର। ଆମର ଆଜି ଗୋଟେ ଗେଟ୍ ଟୁଗେଦର ହେଉଛି। ଏଇ ଗେଟ୍ ଟୁଗେଦର ଆମର 1993 ମସିହାରୁ ଷ୍ଟାର୍ଟ କରିଥିଲୁ। 96ରେ କରିଥିଲୁ, 2002ରେ କରିଥିଲୁ, ତାପରେ ଲଗାତାର ଭାବେ କରିଚାଲିଛୁ। କେଉଁ ବର୍ଷ ବନ୍ଦ କରିନୁ, ଅଲ୍ଟରନେଟିଭଲି ସବୁ ବର୍ଷ କରୁଛୁ। ଏ ବର୍ଷ ଆମେ ଝୁନଝୁନୱାଲା ସ୍କୁଲ, ଯେଉଁଠି ଆମେ ପାଠ ପଢ଼ୁଥିଲୁ, ସେଇଠି ଆମେ ପରିବାର ସହିତ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ। ଏ କାର୍ଯ୍ୟକ୍ରମ ଆମର ବହୁତ ଦିନ ଧରି ଚାଲି ଆସିଛି। ଏଥିରେ ଆମେ ମାନେ ସବୁ ସାଙ୍ଗମାନଙ୍କୁ ଦେଖି ଆମେ ଅଭିଭୂତ ହେଇଯାଇଛୁ। ଏତେ ଖୁସିରେ ଆମେ ଏଠି ଏକତ୍ରିତ ହେଇଛୁ, ଯାହାକି ମୁଁ ବର୍ଣ୍ଣନା କରିପାରିବି ନାହିଁ। ତେଣୁ ଆମର ବନ୍ଧୁମାନଙ୍କୁ ଦେଖି ଆମ ପୁରୁଣା କଥା ମନେ ପଡ଼ିଯାଉଛି, ଛୁଆବେଳ କଥା ମନେ ପଡ଼ିଯାଉଛି। ଆଉ ସେଇ ଛୁଆବେଳ କଥାକୁ ମନେ ପକେଇ ଆମେ ଏଠି କରିଛୁ। ଆମର ଏ ତ 1990 ମସିହା ବ୍ୟାଚ୍ ନୁହଁ, ଏହା ଆମର ପରିବାର ହେଇଗଲାଣି। ଆମେ ସମସ୍ତେ ପରିବାର ସହିତ ଏତେ ଭାବେ ଜଡ଼ିତ ହେଇଯାଇଛୁ। ଆମର ଏ 1990 ମସିହା ଗୋଟେ ବ୍ୟାଚ୍ ନୁହଁ, ଗୋଟେ ପରିବାର ହେଇଯାଇଛି। ହେଲା, ସମସ୍ତଙ୍କର ବହୁତ କାମ ଥିଲେ ମଧ୍ୟ ସମସ୍ତେ ଏଠି ପାଖାପାଖି 60 ପରିବାର ଆମେ ଏକାଠି ହେଇପାରୁଛୁ ଏବଂ ସେଥିପାଇଁ ମୁଁ ସମସ୍ତେ ଯେଉଁ ସବୁ ଆସିଛନ୍ତି ପରିବାର, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ 1990 batch, hip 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 hip! Madam, ଆପଣଙ୍କ ପରିଚୟ? ମୁଁ ସାବିତ୍ରୀ ଦାସ ଆଉ 90 ବ୍ୟାଚ୍ର ଅମୀୟ ଦାସ, ତାଙ୍କ ଧର୍ମପତ୍ନୀ। କ'ଣ କହିବେ? ମାନେ ବହୁତ ଖୁସି ଲାଗୁଛି, ଏଇ ପୁରୁଣା ସାଙ୍ଗମାନେ ସବୁ ଏକଜୁଟ ହେଇଛନ୍ତି। ଏ ଜାଗା ବି ବହୁତ ପୁରୁଣା। ଏ ଜାଗା ସାଙ୍ଗରେ ମାନେ ଆମ ବାପା ଏଇଠି ଥିଲେ, ଶ୍ୱଶୁର ଯେ ହେଡ଼ମାଷ୍ଟର ଥିଲେ। ଏ ଜାଗା ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ ଅଛି। ମାନେ ବହୁତ ଖୁସି ଲାଗୁଛି, ଏମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ବହୁତ ଖୁସି ଲାଗୁଛି। ନମସ୍କାର। ଭାରି ଭଲ ଲାଗୁଛି ଏଠିକି ଆସିକି। ମାନେ ଏଠି ମୁଁ ହେଲି ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ରାଞ୍ଚି ପରିମିତା ପାଣି। କ'ଣ କହିବେ ଆପଣ ଜଣେ ବନ୍ଧୁ ହିସାବରେ? ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଆପଣ ଏଥିରେ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି। ଏଠି ଏତେ ଦିନ ପରେ ସବୁ, ମାନେ ଆମ ମୋ ହଜବେଣ୍ଡଙ୍କ ନାଁ ହେଲା ପତିତ ପାବନ ପାଣି। ତାଙ୍କ ସବୁ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମେ ସବୁ ଏଠି ଏକାଠି ହେଇଛୁ। ଏ ଦିନକୁ ବହୁତ ଅପେକ୍ଷାରେ ଥିଲୁ ଆମେ। ଏଠି ମୋ ଶ୍ୱଶୁର ବି ଟିଚର ଥିଲେ, ସଂସ୍କୃତ ଟିଚର। ବହୁତ ଭଲ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଏ ସ୍କୁଲକୁ ମୁଁ ଆସିକି ଦେଖିଲି, ବହୁତ ବଢ଼ିଆ ସ୍କୁଲ, ଭଲ ଲାଗୁଛି। ଆପଣଙ୍କର ସ୍ୱାମୀଙ୍କର ପିଲାଦିନର ସାଙ୍ଗ ମାନଙ୍କୁ ଦେଖିକି ଆପଣ କେତେ ଉତ୍ସାହିତ ଅଛନ୍ତି? ଆଉ ବହୁତ ଉତ୍ସାହିତ। ଆପଣଙ୍କ ପରିଚୟ? ମୁଁ ତାପସ ପାଣି। ଆଜି ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି, ମୋର ସ୍ତ୍ରୀ, ମୋ ସହଧର୍ମିଣୀ, ତାଙ୍କ ସ୍କୁଲର ବ୍ୟାଚମେଟ୍ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଏଠି ମିଳନ ହେଉଛି। 1990 ମସିହାର ଜଏଣ୍ଟ ଭେଞ୍ଚର ଏଠି ଚାଲିଛି। ଏ ଝୁନଝୁନାଲା ସ୍କୁଲ 1954 ମସିହାରେ ଏ ସ୍କୁଲ ତିଆରି ହେଇଛି। ଯେମିତି ଆମ ଓଡ଼ିଶାରେ ଭକ୍ତକବି ମଧୁସୂଦନ ରାଓ ଛବିଳ ମଧୁବନ ପାଇଁ ପ୍ରସିଦ୍ଧ, ସେମିତି ଏ ସ୍କୁଲର ଜଣେ ଟିଚର ଜଗନ୍ନାଥ ଦାସ, ଯିଏକି ମାଇ ଗ୍ରାମାର ପାଇଁ ଓଡ଼ିଶା ବିଖ୍ୟାତ ନୁହେଁ, ଭାରତ ବିଖ୍ୟାତ। ଆଉ ଏ ସ୍କୁଲର ଯେଉଁ ଚାଲିଛି, ଯୋଗାଯୋଗ ସବୁ ଚାଲିଛି, ଏଠି ଆମର ଅଜୟ ମହାରଣା ଅଛନ୍ତି ମୁଖ୍ୟ, ଇଏ ଜିତୁ ବାବୁ, ମୁନା ବାବୁ, ଆଉ ବହୁତ ସହକର୍ମୀ ଏଠି ମିଳନ ହୁଅନ୍ତି, ଏକାଠି ହୁଅନ୍ତି। ଆମେ ପ୍ରତିବର୍ଷ ପ୍ରାୟ ଏଠି ଆମେ ଆସୁ ଏ କରିବା ପାଇଁ, ପ୍ରୋଗ୍ରାମ ଏଣ୍ଟରଟେନମେଣ୍ଟ କରିବା ପାଇଁ। ବହୁତ ମଜା ଲାଗେ, କାରଣ ଛୁଆଦିନ ସ୍ମୃତି ଫେରାଇ ଆଣିବା ପାଇଁ ଏଇଟା ଗୋଟେ ମାଧ୍ୟମ। ଆମେ ସବୁ ପ୍ରାପ୍ତବୟସ୍କ ହେଇଗଲୁଣି, ପାଖାପାଖି ଆମର ସବୁ 50 ବର୍ଷ ଉପରେ ଆମେ ସବୁ ହେଇଗଲୁଣି। ବର୍ତ୍ତମାନ ଏ ଯେଉଁ ଆସୁଛନ୍ତି ଯେଉଁମାନେ, ତାଙ୍କ ପୂର୍ବ ସ୍ମୃତି ଫେରାଇବା ପାଇଁ ଗୋଟେ ପ୍ରୟାସ ଚାଲେ। ମୋ ମତରେ ମିଳିବ ପଛକେ ରାଜ ସିଂହାସନ, ନ ମିଳିବ ଆଉ ଏ ଛାତ୍ର ଜୀବନ। ଏ ପରିବେଶ, ଏ ପ୍ରକୃତି, ଏ ପିଲାଦିନର ସ୍ମୃତି ଆଉ କେବେ ଫେରି ପାରିବନି। ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେଉଁ ଟିମ୍ ୟାକୁ ଅର୍ଗାନାଇଜ କରୁଛି, ଆଉ ଏଥିପାଇଁ ମୁଁ ଚିରକୃତଜ୍ଞ। ମୋତେ ବି ବହୁତ ଭଲ ଲାଗୁଛି, ଆମେମାନେ ସବୁ ଆସି ଏଠି ଏକାଠି ହେଇପାରୁଛୁ। ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ? ମୁଁ ସୁନିତା ଜୟସିଂ, ଏ ବ୍ୟାଚ୍ର ଗୋଟେ ଷ୍ଟୁଡେଣ୍ଟ, ତାଙ୍କ ହଜବେଣ୍ଡ ଏମ୍ କେ ସାମଲ। କ'ଣ କହିବେ, ଆଜି ଏକ ଆପଣଙ୍କ ସ୍ତ୍ରୀଙ୍କର ପିଲାଦିନର ବନ୍ଧୁମାନେ ଏକତ୍ରିତ ହେଉଛନ୍ତି, ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଆପଣ ଏଥିରେ କେତେ ଖୁସି ଅଛନ୍ତି? ଖୁସି ଅଛି। ଗୋଟିଏ ଛୋଟିଆ କଥା ମୁଁ ଆଗରୁ ଶିଖିଛି, ଏବେ ବି କହିବି, ପୁରୁଣା ବନ୍ଧୁ, ପୁରୁଣା ଚାକର ଯିଏ ମେଣ୍ଟେନ୍ କରି ରଖିପାରିବ, ସେ ଲାଗୁଛି ମୋତେ ସବୁଠାରୁ ଦୁନିଆରେ ଖୁସି ଲୋକ। ଆଉ ଇଏ ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଆମେ ବି ତାଙ୍କ ହଜବେଣ୍ଡ ହିସାବରେ ଆମେ ଯେତେ ଗର୍ବାନ୍ୱିତ କରୁଛୁ, ତାଙ୍କ ୱାଇଫ୍ ମାନେ ଆସିଛନ୍ତି, ତାଙ୍କ ସାଙ୍ଗ ପୁଅ ସାଙ୍ଗମାନଙ୍କର ୱାଇଫ୍ ମାନେ ଆସିଛନ୍ତି, ସମସ୍ତଙ୍କ ସାଙ୍ଗେ ମିଶିବାକୁ ଗୋଟେ ବନ୍ଧୁତ୍ୱ ବହୁତ, ଯେଉଁ ଜିନିଷଟା ଏବେ ସଂସାରରେ ବହୁତ କମିଗଲାଣି, ବନ୍ଧୁତ୍ୱଟା ଯେଉଁଟା ଅଛି, ଏହାକୁ ମେଣ୍ଟେନ୍ କରିଛନ୍ତି, ସେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।